ପାଠଶାଣୀଙ୍କର ଭାବନା ପୁଣି ଏଇଭଳି ଅଛି। ଯେଉଁଆଡ଼େ ଚାହିଁବ ଗୋରୁ ବଂଶ ହାଟ, ଯେଉଁଆଡ଼େ ଚାହିଁବ ଗୋରୁ ବଂଶ ହାଟ, ଛେଳି ପୁଣ୍ଟା ଭିତରେ କୁକୁର କଲିଜା, ଶିଶିର ବିନ୍ଦୁ ଭିତରେ ଶୁଖିଲା ପଦ୍ମଫୁଲ ପରି ଶୀତଳ ମଣିଷ ଚେହେରା ଆଉ ଫୁଟୁନାହିଁ ସକାଳ ସୂରୁଜ ଉଇଁଲେ। 282ତମ କବିତାରେ ଗଙ୍ଗା ନଦୀର ଜଳ ଭିତରେ ଭଙ୍ଗା ପାଣି କାଚ ଦେଖା ନଗଲା ପରି ଆମିଷ ଭିତରେ କେବେ ଦେଖାଯାଏ ନାହିଁ ତୁମ ନିରାସକ୍ତ। ଶୋକାତୁର ବ୍ୟାକୁଳ ବଦନ, ରୋମାଞ୍ଚିତ ନେତ୍ର ଯାହା ବଦଳିଯାଏ ଲୁହରେ, କିନ୍ତୁ କେବେ ଘାତକ ଆଖିରୁ ନିଗିଡ଼ି ପଡ଼େ ନା କରୁଣାର ଅଶ୍ରୁଧାରା। 283ତମ କବିତାରେ ନୀତି ନିପୁଣ ସ୍ନେହ ସରଳତା ଲିଭିଯାଏ, ନୀତି ନିପୁଣ ସ୍ନେହ ସରଳତା ଲିଭିଯାଏ, କ୍ରୂରତାର ନିଷ୍ଠୁର ଭାବ ଚିକ୍ ଚିକ୍ କରୁଥାଏ, ଆଉ କାହାର ତୀକ୍ଷ୍ଣ ଦାନ୍ତରେ କଅଁଳା କାଠର ଜୀବନ ଶବ୍ଦ କଟାଳି କାନରେ ପଡ଼େ ନା। କରତକଳକୁ ଆସିବା ପୂର୍ବରୁ କଟା ଗଛ କିପରି କଚାଡ଼ି ହୋଇପଡ଼େ ମାଟିରେ, କଟାମୁଣ୍ଡ କଚାଡ଼ି ହୋଇ ପଡ଼ିଲା ପରି, ବ୍ୟାଧର ତୀକ୍ଷ୍ଣ ତୀରରେ, ଛଟପଟ ପକ୍ଷୀର ଟେଣାରେ ଆକାଶ ଦୋହଲି ଯାଏ ନା ନିଷ୍ଠୁର ମଣିଷ ଆକାଶ। 284ତମ କବିତାରେ ନିର୍ମଳ ଚେତନା ବିନା, ନିର୍ମଳ ଚେତନା ବିନା ଜ୍ଞାନ ନିର୍ମଳ ହୁଏ ନା। ସରୋବରର ହଂସ ଡେଣାରେ ନିର୍ମଳ ଢେଉ ଧରାପଡ଼େ ପଦ୍ମ ପାଖୁଡ଼ାରେ, ଆଖି ବୁଜି ଘୁମଉଥିବା ଭଅଁର ଝଡ଼ରେ ଧରା ନ ପଡ଼ିଲା ପରି ତମ ହସ ଧରାପଡ଼େ ନା ପ୍ରଣୟରେ ଥିଲେ, ତମ ହସ ଧରାପଡ଼େ ନା ପ୍ରଣୟରେ ଥିଲେ। 285ତମ କବିତା ମନ ହେଉଛି ଭଅଁର, ମନ ହେଉଛି ଭଅଁର, ପାଦ ହେଉଛି ପଦ୍ମ, ଦେହର ଝାଳ ହେଉଛି ମଧୁ, ଲୋମକୂପ ହେଉଛି କେଶ, ଯଦି ଅହରହ ଶରୀର ଭିତରେ ଲୀଳା କରୁଥାଏ ଈଶ୍ୱରଙ୍କ ଭଜନ, ପ୍ରତିଟି ହାତରେ ଖୁଣ୍ଟରେ ପତାକା ହୋଇ ଫରଫର ହୋଇ ଉଡ଼େ ଯଶ। 286ତମ କବିତାରେ ଜଳର ଲହରୀ ପ୍ରବାହମାନ ନଈର ଭାଷା, ଜଳର ଲହରୀ ପ୍ରବାହମାନ ନଈର ଭାଷା କେବଳ ବୁଝିପାରେ ତଟରେ ଥିବା ଗଛ, ସେହିପରି ଅହରହ ଶରୀର ଭିତରେ ଥିବା ନିଶ୍ୱାସର ଭଜନକୁ ବୁଝିପାରନ୍ତି ଈଶ୍ୱର। ମନୋହର ଅକ୍ଷର କାଗଜ ଉପରେ କେତେ ଶୀଘ୍ର ତୋଡ଼ପାରେ କବିତାର ଘର। ଦିବ୍ୟ ଦେହରେ ଈଶ୍ୱର ସେହିପରି ତୋଳିପାରନ୍ତି ଆତ୍ମାର ନଅର, ସୁନ୍ଦର ନର ନିଜ ଭିତରେ ହୋଇଯାଏ ନାରାୟଣ, ସୁନ୍ଦର ନର ଭିତରେ ହୋଇଯାଏ ନାରାୟଣ। 287ତମ କବିତାରେ ପ୍ରେମ ହିଁ ଈଶ୍ୱରଙ୍କ ରୂପକୁ ହୃଦୟରେ କରେ ରୋପଣ, ପ୍ରେମ ହିଁ ଈଶ୍ୱରଙ୍କ ରୂପକୁ ହୃଦୟରେ କରେ ରୋପଣ, ଧାନ ତୋଳି ରୋଇଲା ପରି କ୍ଷେତରେ କୃଷାଣୀ, ମନ୍ତ୍ର ସେହିପରି ରୋଇ ହୁଏ ଗହନ ହୃଦୟର କନ୍ଦର ଭିତରେ, ଈଶ୍ୱରଙ୍କ ଦୀପ ମଣିଦ୍ୱୀପ ହୋଇ ଜଳେ, ଈଶ୍ୱରଙ୍କ ଦୀପ ମଣିଦ୍ୱୀପ ହୋଇ ଜଳେ। 288ତମ କବିତାରେ ପ୍ରସନ୍ନ ପାଠଶାଣୀଙ୍କ ଭାବନା ପୁଣି କିପରି ଏଇଭଳି ଆପଣ ଦେଖନ୍ତୁ। ମଣିଷର ମୁଖଦ୍ୱାରରେ ଜଗି ରହିଥିବା ଜିଭ ଉପରେ, ମଣିଷର ମୁଖଦ୍ୱାରରେ ରହିଥିବା ଜିଭ ଉପରେ ଘଣ୍ଟିକାର କବାଟ ଧୀରେ ଆଉଜାଇ ଆଣି ମନର ପର୍ବତ ଉପରେ ଜ୍ଞାନ ଚଢ଼ିଯାଏ ମରଣର ଏରୁଣ୍ଡି ବନ୍ଧ ଦେଇ, ଜ୍ଞାନ ଚଢ଼ିଯାଏ ମରଣର ଏରୁଣ୍ଡି ବନ୍ଧ ଦେଇ, ଆଉ ଏକ ଜଗତକୁ ଅଣ୍ଡାଳୁଥାଏ ଜୀବନ ଗୁଡ଼ ରହସ୍ୟ, ଅନୁପମ ବ୍ରହ୍ମ ସୁଖର ଅନୁଭବ, ଆଲୌକିକ ଲୟ ଉପଲବ୍ଧିରେ ଈଶ୍ୱରକୁ ଉଠାଏ ସିଦ୍ଧିଲାଭ ପରେ, ଈଶ୍ୱରଙ୍କୁ ଉଠାଏ ସିଦ୍ଧିଲାଭ ପରେ। 289ତମ କବିତାରେ କଲ୍ୟାଣ ଭବନ ଶରୀର, କଲ୍ୟାଣ ଭବନ ଶରୀର ଅକଲ୍ୟାଣ ମନଟିଏ ନାଶ କରିଦିଏ, ନାଶ କରିଦିଏ ମଣିଷର ସୁନ୍ଦର ଚେହେରାକୁ, ଆପଣା ସୁଖରେ ନିମଜ୍ଜିତ ପ୍ରେମ, ସ୍ୱପ୍ନ ଭିତରେ ନିଦ ଗଭୀର ପ୍ରେମ ଦେଖୁଥାଏ, ବ୍ରହ୍ମର ଆନନ୍ଦର ଉପଲବ୍ଧିକୁ କେବଳ ସାଧକ ଉପଲବ୍ଧ କରେ। 290ତମ କବିତାରେ ଅନୁପମ ଚେହେରାରେ ଜଳେ କର୍ମଯୋଗ, ଅନୁପମ ଚେହେରାରେ ଜଳେ କର୍ମଯୋଗ, ଯେତେବେଳେ ଯୁକ୍ତ ହୋଇଯାଏ ମୀନ ପରି ହଜିଯାଏ, ଜଳରେ ବ୍ରହ୍ମ କଳ୍ପ ଅବକ୍ଷ ପରି କେତେବେଳେ ଫୁଟି ଉଠେ ସବୁଜ ସ୍ମୃତି, ପାଚିଲା ପତ୍ର ପରି ଝଡ଼ିଯାଏ କ୍ରୋଧର ରାକ୍ଷସ ଗୋଟିଏ ମନ୍ତ୍ରରେ, କ୍ରୋଧର ରାକ୍ଷସ ଗୋଟିଏ ମନ୍ତ୍ରରେ। 291ତମ କବିତାରେ 291ତମ କବିତାରେ ଏଇଠୁ ଆରମ୍ଭର ଏହି କବିତା ଗୁଡ଼ିକ ତ ସେମିତି ସଂଖ୍ୟା ଦିଆଯାଏ ନାହିଁ, କିନ୍ତୁ ପ୍ରସନ୍ନ ପାଠଶାଣୀଙ୍କର ଭାବନା ଉପରେ ଗୋଟିଏ ଯେତେବେଳେ ଆମେ କବିତା ଦେଖୁଛୁ, ସେତେବେଳେ 291ତମ କବିତାରେ ଭାବନା କିଛି କବିତାଙ୍କର ଏଭଳି ଅଛି।
ସଂସାର ଏକ ସୁଦୀର୍ଘ ସ୍ୱପ୍ନଘର। ସଂସାର ଏକ ସୁଦୀର୍ଘ ସ୍ୱପ୍ନଘର। ତା ଭିତରେ ନିଦ୍ରା ଚିରସ୍ଥାୟୀ, ଅସ୍ଥାୟୀ ଜାଗରଣ। ବିଭୁ କୃପାରେ ନ ଲିଭିଲେ ଜନମ ହୁଏ ଅକାରଣ। ବିଭୁ କୃପାରେ ନ ଲିଭିଲେ ଜନମ ହୁଏ ଅକାରଣ। 292ତମ କବିତାରେ ଦେହ ଓ ଜଗତ, ଦେହ ଓ ଜଗତ, ନାରୀ ଓ ପୁରୁଷ ଭାବନାକୁ ନେଇ ପହଞ୍ଚାଏ କେଉଁ ଅବସ୍ଥାରେ ଅଳ୍ପକାଳ କଳ୍ପିତ ସଂସାର ସ୍ୱଳ୍ପକାଳ କଳ୍ପନା ଭୟ ସଂସାରିତ କେଡ଼େ ବେଗି ସରିଯାଏ ବର୍ତ୍ତମାନ କେତେ ଶୀଘ୍ର ହୁଏ ଅତୀତ। ବର୍ତ୍ତମାନ କେତେ ଶୀଘ୍ର ହୁଏ ଅତୀତ। 293ତମ କବିତାରେ ସଂକୀର୍ତ୍ତନ ସରିଗଲେ, ସଂକୀର୍ତ୍ତନ ସରିଗଲେ ଯେପରି ଲାଗେ ଗାଁ ଭାଗବତ ଟୁଙ୍ଗି, କଳ୍ପନା ସରିଗଲେ ଜ୍ଞାନ ଶୂନ, ଲତାଟିଏ କେଉଁଠାରୁ ଜନ୍ମ ହୋଇ କେଉଁଠାରେ ମାଡ଼େ ଜାଣି ହୁଏ ନାହିଁ। ବଞ୍ଚି ଥାଉ ଥାଉ ମରଣ କିପରି ନିଜକୁ ଧରି ରଖିଥାଏ ଜଣାପଡ଼େ ନାହିଁ। ବଞ୍ଚି ଥାଉ ଥାଉ ମରଣ କିପରି ନିଜକୁ ଧରି ରଖିଥାଏ ଜଣାପଡ଼େ ନାହିଁ। 294ତମ କବିତାରେ ଈଶ୍ୱର ଜନ୍ମ କରନ୍ତି ପ୍ରେମ, ଈଶ୍ୱର ଜନ୍ମ କରନ୍ତି ପ୍ରେମ, ଯାହାର ନାମ ଯୀଶୁ ଆଉ କୃଷ୍ଣ, ରାଜନୀତି ଜନ୍ମ କରେ ମରଣ, ଯାହାର ନାମ କଂସ ଓ ରାବଣ। ପତଙ୍ଗର ମୋହ ଭାଙ୍ଗିଯାଏ, ପତଙ୍ଗର ମୋହ ଭାଙ୍ଗିଯାଏ ନିଆଁ ପାଖରେ ପହଞ୍ଚିଲେ, ମନର ସେମିତି ମୋହ ଭାଙ୍ଗିଯାଏ ନାରୀ ସହବାସ କଲା ପରେ। 296ତମ କବିତାରେ ସୂର୍ଯ୍ୟ ସକଳ ଘଟରେ ପଶି ସମୁଦ୍ରରୁ ଜଳପାନ କରି ଗିରି ଗୁହାରେ ମୂର୍ତ୍ତିକା ଭିତରେ ଅଙ୍ଗାରକୁ ଦେଖେ, ପୁଣି ଅଙ୍ଗାର ଭିତରୁ ଉଠି ଆକାଶର ସାର ଚାଲିଯାଏ, ତାକୁ ଗେଲ କରେ, ଗୋଇଠା ମାରେ, ପ୍ରେମ କରେ। 297ତମ କବିତାରେ ସମୁଦ୍ରର ତରଙ୍ଗ ଯେପରି ଲୀନ ହୋଇଯାଏ ସମୁଦ୍ରରେ, ସମୁଦ୍ରର ତରଙ୍ଗ ଯେପରି ଲୀନ ହୋଇଯାଏ ସମୁଦ୍ରରେ, ମନ ଭିତରେ ଉଠୁଥିବା ତରଙ୍ଗ ଲୀନ ହୋଇଯାଏ ଦୁଃଖରେ, ପ୍ରେମ ସେହିପରି ବିଲୀନ ହୋଇପାରେ ସେହି ପ୍ରେମରେ, ଶରୀର ବିଲୀନ ହୋଇପାରେ ମାଟିରେ, ପ୍ରାଣ ତାର ନିଜ ବାସସ୍ଥାନ ଛାଡ଼ି କେଉଁଆଡ଼େ ଚାଲିଯାଏ ମନ ସାଥିରେ। 298ତମ କବିତାରେ ମରଣ ଡଙ୍ଗାକୁ ଫୁଲରେ ଭର୍ତ୍ତି କରିଦେଇ, ମରଣ ଡଙ୍ଗାକୁ ଫୁଲରେ ଭର୍ତ୍ତି କରିଦେଇ ଏ କୂଳରୁ ଆର କୂଳ ଯାଏ ପାରି କରିଦିଏ, କେଉଁଥିରେ ଆତ୍ମାର ଅର୍ଚ୍ଚନା ହୁଏ, ଦେହ ଭକ୍ଷଣ କରୁଥିବା ମାଂସାଶୀ ଜନ୍ତୁ କେତେ ବେଗି ଆହାର ହୋଇଯାଏ ଅନ୍ୟ ଜନ୍ତୁମାନଙ୍କ ଦ୍ୱାରା ଜଣାପଡ଼େ ନାହିଁ। 299ତମ କବିତାରେ ମାଂସକୁ ଖାଉଛି ମାଂସ, ମାଂସକୁ ଖାଉଛି ମାଂସ, ରୋଗ ଖାଉଛି ମାଂସର ବଂଶ, ଶତ୍ରୁକୁ ଦେଖି ବିକୃତ ମନ, ଖଡ୍ଗ ଧରିବାକୁ ପଛାଏ ନାହିଁ, ରକ୍ତ ଆଉ ଯୁଦ୍ଧ ଭୂମିରେ ଲାଗୁନାହିଁ, ଈର୍ଷାର ଯୁଦ୍ଧରେ ଦୁଃଖର ଅନ୍ତ ନାହିଁ, ଈର୍ଷାର ଯୁଦ୍ଧରେ ଦୁଃଖର ଅନ୍ତ ନାହିଁ। 300ତମ କବିତାରେ ମିତ୍ରକୁ ଦେଖିଲେ ମନ ପ୍ରସନ୍ନ ହୁଏ, ମିତ୍ରକୁ ଦେଖିଲେ ମନ ପ୍ରସନ୍ନ ହୁଏ, କଣ୍ଟା ପାଖେ ପାଖେ ଫୁଲ, ମନ ପାଖରେ ହୃଦୟ, ପର୍ବତ ଉପରେ ଥିବା ବୃକ୍ଷ ପରି ରାଗ ଦ୍ୱେଷହୀନ ଯୋଗୀମାନଙ୍କ ପରିତ୍ୟକ୍ତ ଶରୀର, ପର୍ବତ ଗୁମ୍ଫାରେ ମାର୍ବଲ ଘରେ ଏ ଶରୀର ପଚିଯାଏ, ଅସ୍ତମିତ ସୂର୍ଯ୍ୟ ପରି ଜୁଇ ଜଳୁଥାଏ, ଅସ୍ତମିତ ସୂର୍ଯ୍ୟ ପରି ଜୁଇ ଜଳୁଥାଏ। 301ତମ କବିତାରେ ଏ ଶରୀର ସଂସାର ଲତାର ବୀଜ, ଏ ଶରୀର ସଂସାର ଲତାର ବୀଜ, ତା ଉପରେ ଫୁଟିଛି କର୍ମରୂପୀ ଫଳ, ନିଜେ ଅଙ୍କୁର ଦେଖିଛି ନିଜର ସକାଳ, ଫୁଲ ଆଉ ଡାଳ, ଗଛ ଜାଣିପାରେ ନା ପତ୍ରର ପସନ୍ଦ, ସ୍ୱପ୍ନ ସରି କେତେବେଳେ ଭାଙ୍ଗିଯାଏ ନିଦ, ଗଛ କେବେ ଲଙ୍ଗଳା ହୁଏ ନା, ଲଙ୍ଗଳ କେବେ ମାଟିକୁ ଲଙ୍ଗଳା କରେ ନା, ଲଙ୍ଗଳ କେବେ ମାଟିକୁ ଲଙ୍ଗଳା କରେ ନା। 302ତମ କବିତାରେ ମାଙ୍କଡ଼ ଗଛରୁ ଗଛକୁ ଡେଇଁ, ମାଙ୍କଡ଼ ଗଛରୁ ଗଛକୁ ଡେଇଁ କେଉଁଆଡ଼େ ଯାଏ ନିଜେ ଜାଣିପାରେ ନା, ଜୀବ ଜାଣିପାରେ ନା ଏ ଶରୀର କୁଆଡ଼େ ଯାଏ, ଜୀବ ଜାଣିପାରେ ନା ଏ ଶରୀର କୁଆଡ଼େ ଯାଏ, ଭଲ କର୍ମରେ ଲିପ୍ତ ଥିଲେ ଆତ୍ମା ଶାନ୍ତି ପାଏ, ଭଲ କର୍ମରେ ଲିପ୍ତ ଥିଲେ ଆତ୍ମା ଶାନ୍ତି ପାଏ। 303ତମ କବିତାରେ ମାଟିରୁ ଯେମିତି ତିଆରି ହୁଏ କଣ୍ଢେଇ, ଗଛରୁ ତିଆରି ହୁଏ କାଠ ପୁତ୍ତଳିକା, ଦେହକୁ ସେପରି ତିଆରି କରନ୍ତି ଈଶ୍ୱର, ତାରି ଭିତରେ ଖଞ୍ଜି ଦିଅନ୍ତି ବିରହ ମିଳନ, ସୁଖ ଓ ଦୁଃଖର କରନ୍ତି ସମ୍ମେଳନ। 304ତମ କବିତାରେ ଈଶ୍ୱର ଗଢ଼ିଛନ୍ତି ମାଟି ପାଣି ଆଉ ପବନ, ଈଶ୍ୱର ଗଢ଼ିଛନ୍ତି ମାଟି ପାଣି ଆଉ ପବନ, ମାଟିରେ ରୋପି ଦେଇଛନ୍ତି ଦୁବଘାସ, ବୁଣି ଦେଇଛନ୍ତି ଅସଂଖ୍ୟ ପ୍ରେମର ସମ୍ପର୍କ। 305ତମ କବିତାରେ ଜ୍ଞାନର ସୂର୍ଯ୍ୟ ଉଦୟ ହେଲେ କେଉଁଠି ପହଞ୍ଚେ ଏହି ମନ, ଜ୍ଞାନର ସୂର୍ଯ୍ୟ ଉଦୟ ହେଲେ କେଉଁଠି ପହଞ୍ଚେ ଏ ମନ, ଆଉ ଏକ ଜନ୍ମ ପାଇଁ ଦୁଃଖ ନାହିଁ,
ଅକାଳୁ ଅନାଇଲେ ଅସୀମ ସୁଖ ଲାଗେ। ସୁଖର ଅନ୍ୟ ନାମ ଶୂନ୍ୟ, ଦୁଃଖର ଅନ୍ୟ ନାମ ମନ। 306ତମ କବିତାରେ ଆତ୍ମାର ଜନ୍ମ ନାହିଁ କି ମରଣ ନାହିଁ। ଆତ୍ମାର ଜନ୍ମ ନାହିଁ କି ମରଣ ନାହିଁ। ଆତ୍ମା ଦେହ ଧରିଲା ମାତ୍ରେ କାମନା ମନକୁ ଛୁଏଁ। କର୍ମଘଟ ଉପରେ ଶୋଇ ଘୁଙ୍ଗୁଡ଼ି ମାରେ। କେତେବେଳେ ଅନ୍ତରିକ୍ଷ ପାଖରେ ପହଞ୍ଚେ ତ ମୁକ୍ତି ପାଇଁ ଭୂମଣ୍ଡଳ ଚୁଲେ। ମୁକ୍ତି ପାଇଁ ଭୂମଣ୍ଡଳ ବୁଲେ। 307ତମ କବିତାରେ ମନୋହର ଦୃଶ୍ୟ ଧୀର ପୁରୁଷକୁ ବିଚଳିତ କରେ ନା। ମନୋହର ଦୃଶ୍ୟ ଧୀର ପୁରୁଷକୁ ବିଚଳିତ କରେ ନା। ସୁନ୍ଦରୀ ରମଣୀ ଦେବୀ ପ୍ରତିମା ହୋଇଯାଏ। ମୃଣ୍ମୟ ଜୀବନ୍ୟାସ ପାଏ। କାଳୋଚିତ କର୍ମରେ ମନ ଯଦି ବୁଡ଼ି ରହେ। କାଳୋଚିତ କର୍ମରେ ମନ ଯଦି ବୁଡ଼ି ରହେ। 308ତମ କବିତାରେ ଋତୁ ବଦଳିଯାଏ, ଗଛ ବଦଳିଯାଏ। ଋତୁ ବଦଳିଯାଏ, ଗଛ ବଦଳିଯାଏ। ବଦଳିଯାଏ ନାହିଁ ନଦୀ ଆଉ ପର୍ବତ। ସେହିପରି ରମଣ ବଦଳାଇ ଦିଏ ଶରୀର। ମନ ସୁଖ ଦୁଃଖରେ ବିଚଳିତ ହୁଏ ନାହିଁ। ଆତ୍ମା ଜୀବିତ ରହେ କୀର୍ତ୍ତିରେ, ଥରେ ପ୍ରାଣ ଚାଲିଗଲେ। ଆତ୍ମା ଜୀବିତ ରହେ କୀର୍ତ୍ତିରେ, ଥରେ ପ୍ରାଣ ଚାଲିଗଲେ। 309ତମ କବିତାରେ ଫୁଲ ଡେମ୍ଫ ଉପରକୁ ନ ଫେରି ପାରିଲା ପରି, ଫୁଲ ଡେମ୍ଫ ଉପରକୁ ନ ଫେରି ପାରିଲା ପରି ଫେରିପାରେ ନାହିଁ ନିମଗ୍ନ ଚିତ୍ତ ପ୍ରାଣ ପାଖକୁ। ସୂର୍ଯ୍ୟ କେବେ କବାଟ ଖୋଲେ ନା। ବନ୍ଦ ଝରକାରେ କିରଣ ପଶେ ନା। ରାତି ପେଚା ପରି ଲୁଚେ ଗଛ କୋରଡ଼ରେ। ନିଜ ଦୁଃଖ ନିଜ ଅନୁତାପ ଭିତରେ ଲୁଚି ରହିଥାଏ। 310ତମ କବିତାରେ ପ୍ରସନ୍ନ ପାଠଶାଣୀଙ୍କ ଭାବନା ପୁଣି ଏଇଠୁ ଆରମ୍ଭରେ। ଦେଖନ୍ତୁ କେମିତି ଲେଖୁଛନ୍ତି। ସଂସାର ସାଗରରେ ମନ ହିଁ ନାବିକ। ସଂସାର ସାଗରରେ ମନ ହିଁ ନାବିକ। ନିମଗ୍ନ ପ୍ରାଣକୁ କେଉଁଠାରେ ପହଞ୍ଚାଏ। ଯାହାର ଠିକଣା ଆତ୍ମା ପାଖରେ ନାହିଁ। ବିଷଧର ସାପ ଅତି ଭୟାନକ। ବୁଝେ ନାହିଁ ସୁଖ ଆଉ ଦୁଃଖ। ନିଜକୁ ଚୋଟ ମାରେ ନିଜର ବିବେକ। ନିଜକୁ ଚୋଟ ମାରେ ନିଜର ବିବେକ।